ଆଜି ଦିନ 11ଟାରେ ପ୍ରକାଶ ପାଇବ UJEE ରେଜଲ୍ଟ। ପରୀକ୍ଷା UJEEର ପରୀକ୍ଷା ଫଳ ଆଜି ପୂର୍ବାହ୍ନ ଦିନ 11ଟାରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ UJEE ୱେବସାଇଟରୁ ଏହି ଫଳାଫଳ ଜାଣିପାରିବ। ସୂଚନାଯୋଗ୍ୟ, ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନ MBA, SCA, MSc, MTech, M-Plan, ଲାଟେରାଲ ଏଣ୍ଟ୍ରି BMBA, ଲାଟେରାଲ ଏଣ୍ଟ୍ରି BAC ଭଳି 11ଟି ପାଠ୍ୟକ୍ରମ ନାମ ଲେଖା ଲାଗି ଗତ ମେ ମାସ 8ରୁ 15 ତାରିଖ ପର୍ଯ୍ୟନ୍ତ UJEEର ପ୍ରବେଶିକା ପରୀକ୍ଷା ରାଜ୍ୟରେ ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ସହ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ, ବିହାର 3ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା। ମୋଟ 33ଟି ସହରରେ 47 ପରୀକ୍ଷା କେନ୍ଦ୍ର ହୋଇଥିଲା। ଚଳିତ ବର୍ଷ ମୋଟ 55,979 ଛାତ୍ରଛାତ୍ରୀ UJEE ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକୃତ କରିଥିଲେ। ଲାଟେରାଲ ଏଣ୍ଟ୍ରି ଡିପ୍ଲୋମାରେ ସର୍ବାଧିକ ଛାତ୍ରଛାତ୍ରୀ 17,763ଟି, ଫାର୍ମ 13,813, MBAରେ 9,305, MCA ଓ MSc କମ୍ପ୍ୟୁଟର ସାଇନ୍ସରେ 8,441 ଛାତ୍ରଛାତ୍ରୀ ରହିଛନ୍ତି। ବାକି ଛାତ୍ରଛାତ୍ରୀ ବି କ୍ୟାଟ୍, MAT, M-FAT, M-Tech ପରି ପାଠ୍ୟକ୍ରମ ନାମ ଲେଖାଇବା ପାଇଁ ପରୀକ୍ଷା ଦେଇଥିଲେ।